ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରତା ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାରର ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି। ଧନ୍ୟବାଦ।